ଶୁଣନ୍ତୁ, ଆଜି ୱାଟର ସେଡ୍ର ମହୋତ୍ସବ। ପ୍ରତ୍ୟେକ ବର୍ଷ ଆମ ସାନଖେମୁଣ୍ଡି ବ୍ଲକରେ ଆମେ ଏହିପରି ସରକାରୀ କାର୍ଯ୍ୟକ୍ରମ କରି ଯେ ଏ ସଂସ୍ଥା ଦ୍ୱାରା କ'ଣ ବେନିଫିଟ୍ ହେଇପାରିବେ ଏବଂ ଏ ସଂସ୍ଥାର କାମ କ'ଣ, ଏ ସଂସ୍ଥା ଜୀବଜଗତକୁ କ'ଣ ସୁବିଧା ଦେଇପାରିବ, ସେ ଉପରେ ସେ ସଚେତନତା କରାଇବା ସହିତ ଏବଂ ଯେଉଁ ତାର କାମ ଗୁଡ଼ିକ ରହିଛି, ସେମାନଙ୍କୁ ଲୋକମାନଙ୍କୁ ବୁଝାଯାଉଛି ଯେ ପାଣିଟି ଆମେ ଯଦି ଆମେ ସଂରକ୍ଷଣ କରି ରଖିବା ତ ତା ସହିତ ଜୀବଜଗତର ପଶୁ ଜନ୍ତୁ ବଞ୍ଚିବା ସହିତ ମନୁଷ୍ୟ ମଧ୍ୟ ବଞ୍ଚିବେ ଏବଂ ସେ ପାଣିରେ ଚାଷବାସ କରିକି ଗୋଟେ ଫସଲ ସୁବିଧା ଭାବରେ ଆଦାୟ କରିପାରିବେ। ଆଜିର ଏହି ୱାଟର ସେଡ୍ ମହୋତ୍ସବ ହେଉଛି ଗୋଟେ ଜନ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା ମାଧ୍ୟମରେ ଏହି ଜଳ ବିଭାଜିକର ଯେଉଁ ସୁଫଳ ରୂପାୟନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ସରକାରଙ୍କ ତରଫରୁ ଦିଆହେଉଥିବା, ଚାଷୀମାନଙ୍କୁ ଦିଆହେଉଥିବା ସମସ୍ତ ପ୍ରକାର ସହାୟତା ବିଷୟରେ ଲୋକମାନେ ଅବଗତ ହୋଇପାରିବେ। କେବଳ ମୃତ୍ତିକା ସଂରକ୍ଷଣ ନୁହଁ, ଏଇ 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 ଯୋଜନାରେ ପଶୁ ସମ୍ବଳ, ମତ୍ସ୍ୟ, ଉଦ୍ୟାନ କୃଷି ଏବଂ କୃଷି ବିଭାଗ ତଥା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତଙ୍କର ଭାଗିଦାରୀ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ଯାଇପାରିବ।